ଆଜି ସକାଳୁ ଆମେ ଗୋଟେ ଆମର ସୋର୍ସ ମାଧ୍ୟମରେ ଗୋଟେ ଗୁପ୍ତ ତଥ୍ୟ ଆମେ ପାଇଲୁ ଯେ ଦୁଇ ଜଣ ଲୋକ, ଜଣେ ମାଲକାନଗିରିର ଆଉ ଜଣେ କଳାହାଣ୍ଡିର, ଗୋଟିଏ କାର୍ରେ ଆସିକରି ପେଙ୍ଗୋଲିନ୍ ଗୋଟେ ଧରିକିରି, ବେଆଇନ ଭାବେ ପେଙ୍ଗୋଲିନ୍ ଆଣିକରି ସେମାନେ ଡିଲ୍ କରିବା ପାଇଁ କଟକ ଯାଉଥିଲେ। ସେଇ ଇନଫର୍ମେସନ୍ ପାଇଲା ପରେ ଆମର ଟିମ୍ ସାଙ୍ଗେ ସାଙ୍ଗେ ସେଠି ପହଞ୍ଚିଲା ଏବଂ ତାଙ୍କୁ ସେ ଗାଡ଼ି ସହ ପେଙ୍ଗୋଲିନ୍ ଆଉ ସେ ଦୁଇ ଜଣକୁ ଇଣ୍ଟରସେପ୍ଟ କଲା ପିତାପଲ୍ଲୀ ପାଖରେ। ଇଣ୍ଟରସେପ୍ଟ କଲା ପରେ ସେ ଗୋଟେ ଲାଇଭ୍ ପେଙ୍ଗୋଲିନ୍ ଆମେ ଉଦ୍ଧାର କଲୁ। ତାଙ୍କ ପାଖରେ କୌଣସି ପ୍ରକାର କାଗଜପତ୍ର ନଥିଲା, ସେମାନେ ବେଆଇନ ଭାବେ ନେଉଥିଲେ। ଆଉ ସେଇ କଣ୍ଡିସନରେ ଆମର ଗୋଟେ କେସ୍ ବି ହେଇଛି, ଆମର STF PS କେସ୍ ନମ୍ବର 34 ଆଜିର ତାରିଖରେ 317/4/11/120B-51 ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟରେ ଗୋଟେ କେସ୍ ହେଇଛି। ସେ ଦୁଇ ଜଣ ଲୋକକୁ ଆମେ ଆପ୍ରିହେଣ୍ଡ କରିଛୁ ଆଉ ତଦନ୍ତ ଜାରି ଅଛି। ଆମର ପ୍ରାରମ୍ଭିକ ସୂଚନା ଅନୁସାରେ ଆମେ ଯାହା ଜାଣିବାକୁ ପାଉଛୁ ଯେ ସେଇଟା ସେ ମାଲକାନଗିରି ସାହିରୁ ଆସୁଥିଲା ବୋଲିକି, ମାନେ ପ୍ରାରମ୍ଭିକ ସୂଚନା ଅନୁସାରେ। ନାଇଁ, ସେ ପ୍ରଶ୍ନଟା ଆମର ଏବେ ତଦନ୍ତ ଅଛି, ତଦନ୍ତ ଜାରି ଅଛି, ସେଇଟା କେଉଁଠିକି ଯାଇଥାନ୍ତା ତଦନ୍ତରେ ଜଣାପଡ଼ିବ। ନାଇଁ, ଗୋଟେ ଜିନିଷ ହେଉଛି କିଛି ବେଆଇନ ଯେଉଁ ବନ୍ୟଜନ୍ତୁ ଅପରାଧୀ, ସେମାନେ ଆମର ବନ୍ୟଜନ୍ତୁ ଯେଉଁଟାକି ରେୟାର ସ୍ପେସିସ୍ ଗୁଡ଼ାକ ତାଙ୍କୁ ସେମାନେ ଶିକାର କରୁଛନ୍ତି ଏବଂ ତାଙ୍କର ନିଜର ପର୍ସନାଲ ପିକ୍ୟୁନିୟରି ଗେନ୍ ପାଇଁ ସେମାନେ ସବୁ ବିଭିନ୍ନ ଲୋକଙ୍କୁ ବିକାବିକି କରୁଛନ୍ତି। ତାକୁ ଆମେ ଆମର ଗୋଟେ ସ୍ପେଶାଲ ଡ୍ରାଇଭ୍ ବି ଚାଲିଛି, ସେ ଡ୍ରାଇଭ୍ ମାଧ୍ୟମରେ ଆମର ପ୍ରୟାସ ଜାରି ରହିଛି ଯେ ସମସ୍ତଙ୍କୁ, ଯେଉଁମାନେ ଏଇଭଳିଆ ବେଆଇନ ଭାବରେ, ନାଇଁ ସେ ବିଷୟରେ ମୁଁ କିଛି ମାନେ ଇଏ କମେଣ୍ଟ କରିବା ଠିକ୍ ହେବ ନାହିଁ, କିନ୍ତୁ ଆମେ ଆମର ପ୍ରୟାସ ଚାଲିଛି। ଆମର STF ନାଇଁ, ଆମର ତଦନ୍ତ ଆଗଉଛି, ଯେଉଁମାନେ ଇଣ୍ଟର ଡିଷ୍ଟ୍ରିକ୍ଟ ଲିଙ୍କ୍ ଅଛି ସେମାନେ ଧରା ପଡ଼ୁଛନ୍ତି। ଆସାମ ମିଜୋରାମ ଦେଇକି ଅଲଗା ମ୍ୟାମାର ଆଡ଼କୁ ଚାଲାଣ ହେଉଛି ବୋଲି ସୂଚନା ମିଳୁଛି, ସେଇ ଦିଗରେ ଅନ୍ୟ ରାଜ୍ୟ ସହିତ କିଛି ଯୋଗାଯୋଗ କରାଯିବ କି? ନିଶ୍ଚୟ ଯୋଗାଯୋଗ କରିବ। ନାଇଁ, ସବୁ ପେଙ୍ଗୋଲିନ୍ର ତାଙ୍କର ଡିମାଣ୍ଡ ଅଛି, ଏକର୍ଡିଂ ଟୁ ୟୁଜ୍, ଯେଉଁମାନେ ୟୁଜ୍ କରୁଛନ୍ତି ତାଙ୍କ ଅନୁସାରେ ଡିମାଣ୍ଡଟା ରହେ। ତେଣୁ ଏଇଟା ତ ଆମର ତାକୁ ଆମେ ଇଣ୍ଟରସେପ୍ଟ କଲୁ, ସେଇଟା ଆମର ତଦନ୍ତ ହେଲେ ଜଣାପଡ଼ିବ, ତାକୁ ପଚରା ଉଚରା ହେବ, ସେ ମୁଦାଲାମଙ୍କୁ ପଚାର ରାକେଟ ନିଶ୍ଚୟ ଏଥିରେ ରାକେଟ ଅଛି, ଯେଉଁଟାକି ଆମର ତଦନ୍ତରେ ଜଣାପଡ଼ିବ କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି।